লাগে যে ভয়েস রেড করে দাও, আমি দাও মিউজিক আছে করে না না এই নে मन खाली सा देख ले
ଯାଇଥାନ୍ତି ଅସୁସ୍ଥରେ ସହଯୋଗୀ ରହିପାରୁନାହାନ୍ତି ସେ ମଝିରେ ମଝିରେ ଖାଲି ଚାହୁଁଛନ୍ତି ଜଜମାନଙ୍କୁ ଅନୁରୋଧ ଯିଏ ତାହାକୁ ବର୍ତ୍ତମାନ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଆମେ ଲକ୍ଷ୍ମୀକାନ୍ତ ସାରଙ୍କୁ ସେ ଜାଗାକୁ ଦଉଛୁ। ଅସୁସ୍ଥ ଜାଗା ଛାଡ଼ନ୍ତୁ ଲକ୍ଷ୍ମୀକାନ୍ତ नो पार्शियलिटी प्लीज नो पार्शियलिटी ଦୟାକରି ଖେଳ ନାହିଁ କଳା ଡ୍ରେସ୍ ପିନ୍ଧିଥିବା ଝିଅ ଖେଳ ନାହିଁ କାହାକୁ ଖେଳ ନାହିଁ ଖେଳିକି କାହାକୁ ନାହିଁ କେହି କାହାକୁ କଲ୍ କରିବ ନାହିଁ କଳା ଡ୍ରେସ୍ ପିନ୍ଧିଥିବା ଝିଅ ଯଦି କାହାକୁ ଅଭିନୟ କଲ୍ କରିଯିବ ରାଇଟ୍ ସାଇଡ୍ରେ କଲ୍ କରିବ ଉଲ୍ଲଂଘନ କରୁଛୁ ଆସୁନି ଆସିବ ନାହିଁ ଏନ୍ଜୟ ପିଲାମାନେ ମାନେ ଯେତେ ଧ୍ୟାନ ଦେବେ ସେଟା ଠିକ ଚାଲିବ विचारी आंदोलन टाकला ठीक है कितने तो परसेंट पे देखिए समझ के लोग कितने तो परसेंट पे काम देखिए समझ को
କହିବା ପାଇଁ ଯିବ ନାହିଁ। Keep it